ओम नमो भगवते वासुदेवाय। त्रयोविंशोऽध्याय। मैत्रेय उवाच। एमन्ते कन्या विभा देई मनुजे गले पथ बाही दृढे रहिले तपस्ताने जे नदी तीरे पुष्पवने। ଏବେ ହୋ ଶୁଣ ଗୁରୁନାଥ କର୍ଦ୍ଦମ ମୁନିଙ୍କ ଚରିତ। ଏହାଙ୍କ ପତ୍ନୀ ଦେବହୂତି ସୁଗୁଣ ସୁନ୍ଦର ସୁମୂର୍ତ୍ତି। ସ୍ୱାମୀର ସେବା ଜାଣେ ନିର୍ତ୍ତୋ ସେବା କରଇ ସେ ନିରତେ। ଈଶତ ମାର୍ଗେ କାର୍ଯ୍ୟ ବହେ ଭବାନୀ ହର ସେବା ପ୍ରାୟେ। ବିଶ୍ୱାସ ଆତ୍ମା ଶୌଚ ଧର୍ମେ ଧୀର ଗୌରବ ତପଦମେ। ବର୍ଜିତ କାମ ଦ୍ୱେଷ ହିଂସା ଲୋଭ ନ ଥାଇ ମିଥ୍ୟା ଭାଷା। ଏମନ୍ତେ ଦେବହୂତି ଚାହିଁ ମୁନୀଷା ନନ୍ଦେ ସ୍ନେହ ବହି। ପତି ଦେବତାର ଆଶ୍ୱାସେ ନିରତେ ସେବା ସ୍ୱାମୀ ପାଶେ। ଏମନ୍ତ ପତିବ୍ରତା ଧର୍ମ ଦେଖି ବିଚାରଇ କର୍ଦ୍ଦମ। ଏ ପତିବ୍ରତାଙ୍କର ସାର ସମ୍ପୂର୍ଣ୍ଣ ସୁଶୀଳ ଗମ୍ଭୀର। ଏମନ୍ତ ଶୁଣ ମନେ ଗୁଣି ସେ ପ୍ରେମେ ଗଦ ଗଦ ବାଣୀ। ନିଜ କାମିନୀ ମୁଖ ଚାହିଁ କର୍ଦ୍ଦମ କହେ ପ୍ରେମ ବହି। ଶୁଣ ସୁନ୍ଦରୀ ମୋ ବଚନ ମୋର ବିଷଏ ତୋର ମନ। ଦେଖି ସନ୍ତୋଷ ମୋର ଚିତ୍ତ ତୁମ୍ଭ ଦୁରିତ ମୋର ଗତ। ପ୍ରାଣୀଙ୍କ ମଧ୍ୟେ ନର ଦେହ ସୁହୃଦ ମଧ୍ୟେ ଅତି ସ୍ନେହ। ସେ ଦେହେ ତୋର ଯତ୍ନ ନାହିଁ ମୋ ପରି ଚେଷ୍ଟେ ମନ ଦେଇ। ସୁଧର୍ମ ତପ ପ୍ରାଣୀଙ୍କର ତପ ସମାଧି ବିଦ୍ୟାଧର। ସୁହୃଦ କର୍ମ ଆତ୍ମା ଧ୍ୟାନେ ଜୀବକ ହୋଇ ତତ୍ତ୍ୱଜ୍ଞାନେ। ସେ ଧର୍ମ ଗୋବିନ୍ଦ ପ୍ରସାଦେ ମୁଞ୍ଜେ ସାଧିଲି ନିରାପଦେ। ଏ ସର୍ବ ତୋହର ଦୁଃସାଧ୍ୟ ତୁ ଏବେ ଭୁଞ୍ଜେ ବିଷ୍ଣୁ ପଦ। ଅଧିକ ଗୁଣ କେବା କହି ସର୍ବ ସମ୍ପଦ ଯେଣୁ ପାଇ। ସେ ହରି ଚରଣ ପଙ୍କଜେ ନିର୍ମଳ ଚିତ୍ତେ ଯେବା ଭଜେ। ଏମନ୍ତ କର୍ଦ୍ଦମ ବଚନେ ସେ ଦେବହୂତି ତୋଷ ମନେ। ଦେବହୂତିରୁବାଚ। ଭର୍ତ୍ତା ବଦନ ଚାହିଁ କହେ ଗଭୀର ବାକ୍ୟେ ସୁଧାମୟେ। ଭୋ ନାଥ ତୋହର ପ୍ରସାଦେ ତୁମ୍ଭ ଚରଣ ଅପ୍ରମାଦେ। ନିରତେ ହେଉ ମୋର ସେବା ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲେ ଏବେ ଗୃହସ୍ଥ ଧର୍ମ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର ଯେ ଧର୍ମ କାମଧେନୁ ସାର। ଏମନ୍ତେ ପତ୍ନୀର ବଚନ କର୍ଦ୍ଦମ ଶୁଣି ତୋଷ ମନ। ମୈତ୍ରେୟ ଉବାଚ। ପ୍ରିୟ କଳତ୍ର ମନ ଜାଣି ଚିତ୍ତେ ବିଚାରେ ବିପ୍ରମଣି। ବିଶ୍ୱକର୍ମାଙ୍କୁ ମନେ ସ୍ମରି ବିମାନେ ତପ ବଳେ କରି। ଯହିଁ କଳ୍ପିତ ବସୁପୁତ୍ର ଅଶେଷ କର୍ମେ ସେ ନିର୍ମିତ। ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭ ଠୁଳ। ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବେ ପୂର୍ଣ୍ଣ ହେଳେ। ଗମ୍ଭୀର ଭୃଙ୍ଗନାଦ ଶୋହେ ପାଟବସନ ମନ ମୋହେ। ଉପରେ ରତ୍ନ ନୀଳମଣି ବିରାଜେ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲଙ୍କ ରଙ୍ଗେ ବିରାଜେ ସେ ତ୍ରିଲୋକ। ବିଶ୍ୱକର୍ମାର ଶିଳ୍ପୀ ପଣ ସେ ରଥେ ଦେଖେ ପୁଣ ପୁଣ। ମହାମକତ ସ୍ତମ୍ଭ ଯହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ସାଙ୍କୋଳା ହୀରା କବାଟ ଯହିଁ ଲୀଳା। ବାମେ ଦକ୍ଷିଣେ ପୂର୍ଣ୍ଣ କୁମ୍ଭେ
ଲାଗିଛି ଅଷ୍ଟରତ୍ନ ଖମ୍ବେ। ଶ୍ଵେତ ହଂସ କବଚ ମତ ପଦ କରନ୍ତି ନାନା ମତ। ବିମାନ ଶିଖେ ଜ୍ୱାଳା ବନ୍ଧେ ଶୁଦ୍ଧ ସ୍ୱଭାବ ଦୀପ ଗନ୍ଧେ। ବିରାଜ ସ୍ଥାନ ସୁରଗଣ ସୁବର୍ଣ୍ଣ ନିର୍ମିତ ପ୍ରମାଣ। ନାନାଦି ଶୋଭା ସ୍ଥାନ ସୋହେ ଦେଖି ଦେବଙ୍କ ମନ ମୋହେ। ଏମନ୍ତ ବିଷ୍ଣୁପୁର ଯହିଁ ତୋଷଣ ଲଭେ ନେତ୍ର ଦୁଇ। ନାନା ବିଚିତ୍ର କାନ୍ଥ ଭୀତି ଦେଖି ସନ୍ତୋଷ ଦେବହୂତି। କର୍ଦ୍ଦମ ମୁନି ପତ୍ନୀ ଚାହିଁ ଅମୃତ ବଚନ କହଇ। ସେ ସର୍ବ ପ୍ରାଣୀ ହିତ ଜାଣେ ତପ ସମାଧି ବିଦ୍ୟା ଗୁଣେ। ସୁନ୍ଦରୀ ଶୁଣ ମୋ ବଚନ ଏ ତୀର୍ଥେ ତୋଷେ କର ସ୍ନାନ। ଏ ରଥେ ସୁଖେ ବିଜେ କର ଚିତ୍ତେ ଗୋବିନ୍ଦ ପାଦ ସ୍ମର। ସୁଖ ନିମିତ୍ତ ତୀର୍ଥ ଏହି ପ୍ରାଣୀଙ୍କି ଶୁଭ ଫଳ ଦେଇ। ଏମନ୍ତେ ସ୍ୱାମୀର ବଚନେ ସେ ଦେବହୂତି ସୁଧା ମନେ। ବିରଜ ବସ୍ତ୍ର ପରିଧାନ ହୃଦେ ଆଚ୍ଛାଦି ତୁଙ୍ଗ ସ୍ଥାନ। ଶିରେ ଶୋଭିତ ଜଟା ବେଣୀ ସୁଗନ୍ଧ ଗନ୍ଧ ଲେପ ଆଣି। ପଶିଲା ସରସ୍ୱତୀ ନୀରେ ଯେ ନୀରେ ସର୍ବ ପାପ ହରେ। ତକ୍ଷଣେ ସରୋବର ଜଳେ ସହସ୍ର କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି ଜୟସ ବଦ ମୁଖେ ଭରି। ରୂପେ କି ଦେବା ପଟାନ୍ତର ମୋହନ୍ତି ବ୍ରହ୍ମା ଶିବ ସୁର। କିଶୋର ବୟସେ ଆନନ୍ଦ ବାସନ୍ତୀ ନୀଲୋତ୍ପଳ ଗନ୍ଧ। କନ୍ୟାଏ ଉଠି ଜଳ ତଟେ ସେ ଦେବହୂତିର ନିକଟେ। କପୋଳେ ଦେଇ ବେଣୀ କର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀଗଣ ସେବିବୁ ତୋହର ଚରଣ। ଦେଖ ଆମ୍ଭର ଦିବ୍ୟ ଦେହ କିସ କରିବୁ ଆଜ୍ଞା ଦିଅ। ଏମନ୍ତେ କହି କନ୍ୟାଗଣେ ସେ ଦେବହୂତିର କାରଣେ। ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ଚାରି ଚାରି। ସୁଗନ୍ଧ କନ୍ୟା ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ଗଙ୍ଗା ନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ ଦେଲେ ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ହାର ରତ୍ନ ପନ୍ତି ଚନ୍ଦ୍ର କିରଣେ ଝଟକନ୍ତି। କର୍ପୂର ସୁଗନ୍ଧ କୁକୁମ ହୃଦରେ ଲେପେ ସ୍ନେହ ମନ। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାନ୍ତି ସନ୍ତୋଷେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ଦର୍ପଣେ ଚାହିଁ ମୁଖ ଶୋଭା ଶିରେ ଖୋସିଲେ ପୁଷ୍ପ ଗଭା। ଦୁର୍ବା ଅକ୍ଷତ ଗନ୍ଧ ଆଣି ଆଶିଷ୍ୟ କନ୍ୟାଗଣ ଭଣି। ଏମନ୍ତେ ସର୍ବ ପରିବାରି ସୁଲଗ୍ନେ ଶୁଦ୍ଧ ସ୍ନାନ କରି। କଣ୍ଠେ ଲମ୍ବାଇ ରତ୍ନହାର ହରଷେ ଖଞ୍ଜିଲେ ନୂପୁର। କଟି ଶୋଭିତ କାଞ୍ଚି ଦାମ ହୃଦେ କାଞ୍ଚଲା ଅନୁପମ। ଅମୂଲ୍ୟ ହାର ହୃଦେ ସୋହେ ରୂପେ କାମିନୀ ଜନ ମୋହେ। ସୁଧା ବଚନେ ସୁଧା ହାସ ଅପାଙ୍ଗେ ମୋହନ ସଦୃଶ। ଲଲାଟେ ସୁନୀଳ କୁନ୍ତଳା ସୁନ୍ଦର ପଦ୍ମ କୋଶବଳା। ଏମନ୍ତେ ରୂପ ଶୋଭା ଯେବେ ସ୍ୱାମୀ ସ୍ମରଣେ କରେ ତେବେ। ରୂପ ମୋହନ ପ୍ରିୟ ଭାବେ
ବାକ୍ୟ କହନ୍ତି ଶିଖିରାବେ। ତକ୍ଷଣେ କନ୍ୟାଗଣ ତୁଲେ ଋଷିର ସମୀପେ ମିଳିଲେ। ସ୍ୱାମୀର ଯୋଗ ଗାତ୍ର ଦେଖି ସତ୍ୟ ସ ଉଚ୍ଚ ଅଧୋମୁଖୀ। ସଂଶୟ ଗତି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହୀ ଦିବ୍ୟ ରଥ। ସହସ୍ର ନାରୀଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁ ପାଦେ। ସ୍ୱର୍ଗେ ଦେଖନ୍ତି ସୁର ଦେବା କି ପଟାନ୍ତର ଆମେ ଦେବା। ଯେସନେ ତାରାଗଣ ମଧ୍ୟେ ଚନ୍ଦ୍ର ବିରାଜେ ଶୂନ୍ୟ ଊର୍ଦ୍ଧ୍ୱେ। ଦେଖନ୍ତି ଦଶ ଦିଗପାଳେ ବିମାନ ପନ୍ତି ଅନ୍ତରାଳେ। ଗିରି ପର୍ବତ ଘୋର ବନେ ସିଦ୍ଧ କ୍ରିୟା ସ୍ଥାନେ। ପୁଷ୍ପକାନନ ଅଧିଦେଶେ କାମ ବିମାନ କି ପ୍ରକାଶେ। ଉଦାର ଚିତ୍ତ ପ୍ରାଣୀଙ୍କର କିୟ ବା ସମ୍ପଦ ଗୋଚର। ଏମନ୍ତେ ଦଶ ଦିଗ ଭ୍ରମୀ ପଥିକ ପ୍ରାୟ ପଥ ଶ୍ରମୀ। ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବ୍ୟବହାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବରୂପ କଲା। ପତ୍ନୀ ସଂଯୋଗ ବହୁକାମୀ ଅନେକ ସମ୍ବତ୍ସର ରମୀ। କେବେ ହେଁ କାମ ନ ପୂରିଲା ମୁହୂର୍ତ୍ତ ପ୍ରାୟ ଦିନ ଗଲା। ଏମନ୍ତ ଯୋଗ ଅନୁଭବେ ରମିଲେ ଦମ୍ପତି ସ୍ୱଭାବେ। ସତେ ବରଷ ବେଦ ମତେ ସୁଚିତେ ରମିଲେ ନିଶ୍ଚିନ୍ତେ। ସେ ଦେବହୂତି ଗର୍ଭଗତେ ଗର୍ଭ ଧରିଲା ଶୁଭ ରାତ୍ରେ। ନବକୁମାରୀ ଉପୁଜିଲା ଶୁଭ ମଙ୍ଗଳ ଲଗ୍ନ ହେଲା। ଏମନ୍ତେ ନବ କନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏ କି ଅଦ୍ଭୁତ ଗର୍ଭ ମୋର ଦଇବ କର୍ମ ବଳିୟାର। ଏମନ୍ତ ମୁନି ପାଶେ ଯାଇ ରହିଲା ଅଧୋମୁଖ ହୋଇ। ଅଶ୍ରୁ ପରିପୂର୍ଣ୍ଣ ଲୋଚନେ ପତି ସନ୍ନିଧେ ଦୁଃଖ ମନେ। ଦେବହୂତିରୁବାଚ ଭୋ ନାଥ ତୁମ୍ଭର ପ୍ରସାଦେ ସକଳ ଦୁଃଖରୁ ଆନନ୍ଦେ। ତରଇ ତୁମ୍ଭ ପାଦ ଧ୍ୟାଇ ମୋହର ଚିତ୍ତେ ଅନ୍ୟ ନାହିଁ। ଏବେ ମୁଁ କନ୍ୟା ଜନ୍ମ ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ସେବଇ ଚରଣ ତୁମ୍ଭର ମୋହର ମନୁ ଦୁଃଖ ହର। ପୁତ୍ର ନୋହିଲା ମୋର ଗର୍ଭେ ଏଣୁ ମୋ ମନ ଦୁଃଖ ଭାବେ। ଏବେ ହୋଇଲା ନବ ନାରୀ ଏ ଅନୁରୂପେ ବର ବରୀ। ବିବାହ ଦିଅ ମୋ ସୁମୁଖେ ମୋ ମନ ନ ଲଭୁଏ ଦୁଃଖ। ବିବାହ ଦିଅ ମୋ ସମ୍ମୁଖ ମୋ ମନ ନ ଲଭୁଏ ଦୁଃଖ। ତୁମ୍ଭେ ତପ କରି ଗଲେ ମୋ ମନ ନ ରହଇ ଭଲେ। ମୁଁ ଏତେ କାଳେ ତୁମ୍ଭ ତୁଲେ ବଢ଼ିଲି ନାନା ଭୋଗ ବଳେ। ଇନ୍ଦ୍ରିୟ ଅର୍ଥରେ ଲାଳସ ବଞ୍ଚିଲି ଅନେକ ବରଷ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ହେଳେ। ଏ କର୍ମ ଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ। ଆତ୍ମାର ଗତି ନ ଜାଣଇ ଏ ଦୁଃଖ ସୁଖ ମୁଁ ଜାଣଇ। ତୁମ୍ଭର ସଙ୍ଗେ ସଙ୍ଗ କରି ହରି ଭଜନ ମୁଁ ପାଶୋରି। ହେ କାନ୍ତ ମୋତେ ଦୟା କର ଏ ଭବ ସାଗରୁ ଉଦ୍ଧର। ଭବନି ବାରି ମୋରେ ଚିତ ଏ ମାୟା ତରିବି ଯେମନ୍ତ। ବିଷୟା ବସେ ଯାର ସଙ୍ଗ ଆବୋରି ସଂସାର ତରଙ୍ଗ।
ତାର ନିସ୍ତାର ଆଉ ନାହିଁ। କର୍ମର ବନ୍ଧନେ ପଡ଼ଇ ବୁଡ଼ଇ ସଂସାର ସାଗରେ, ସେ ଭ୍ରମେ ଅଶେଷ ଭାବରେ। ଏ ଭାବେ ଜାଣି ଯାର ମନ, ବିଷ୍ଣୁ ଭଜନେ ଅବଧାନ। ସେ ଜୀବ ଆତ୍ମାକୁ ଧରେ, ନ ବୁଡ଼େ ସଂସାର ସାଗରେ। ଯେ ବା ଭଜନ୍ତି କାମ ଧର୍ମେ, ହରି ନ ଭଜି ଆତ୍ମା ରାମେ। ସୁପୁଣ୍ୟ ତୀର୍ଥେ ସେ ନ ଗଲେ, ସେ ପ୍ରାଣୀ ଜୀବ ଥାଉ ମରେ। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ, ବଞ୍ଚିଲି ବିଷ୍ଣୁ ମାୟା ବଳେ। ମୁଁ ତୁମ୍ଭ ପାଦ ସେବା କରି, ମୋକ୍ଷେ ହୋଇଲି ଅଧିକାରୀ। ଏବେ ଉପାୟ କହ ମୋତେ, ଏ ମାୟା ତରିବି କେମନ୍ତେ। ଏମନ୍ତ କର୍ଦ୍ଦମ ସମ୍ମୁଖେ, ସେ ଦେବହୂତି ମନ ଦୁଃଖେ। ଯେତେ କହିଲେ ମନ ତୋଷେ, ସୁଜନ ଜନ ଏଣେ ରସେ। ତୃତୀୟ ସ୍କନ୍ଧେ ଭାଗବତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ତୃତୀୟ ସ୍କନ୍ଧେ କର୍ଦ୍ଦମ ଋଷି ଗୃହସ୍ଥ ଧର୍ମ ବର୍ଣ୍ଣନେ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।